ଏଇଟା କଣ ଆଣିଛି କହନି ବାଡେଇ ପକଉଛନ୍ତି ମତେ ଖାଲି। କିଏ ବାଡେଇ ପକଉଛି? ସେଦିନ ଯୋଉ ତା ମା ବାଡେଇଥିଲା। ସେଇଭଳିଆ ହେଲେ ଖାଇବ। କହିଲା ସେ ରାଗୁଛି। ମୁଁ କହିଲି ଯା ମ ସେ ରାଗିଲେ ମୋ ବାଳ ସେ ଗୋଟେ ପୁଅଟେ ସେ ବୁଝିପାରୁନି ଯେ ସେ ରାଗିଲେ ରାଗୁଥିବ କଥା ହଉଛି ବୁଝିବନି ଗୋଟେ ସେ ଗୋଟେ ଘରୁ ଗୋଟେ ଝିଅଟେ ଲୁଚିକି ଆସିବା କଥା। ଏତେ ହାଣ୍ଡି ଗଲୁ ତାକୁ ବାହାର କରି ଧରିକି ପଳଉ। ଏମିତି କରିବ ଇଏ ତ ମାଡ ଖାଇବ ତୁ ତ ତୋର ପୁଅଟା ତୁ ଯାହାହେଲେ ଚଳିବ। ବୁଝିବାର ଜୀବନ ନା ବଦନାମ ବହୁତ ହୁଏ ନା। ଥରେ କହୁଥିଲା ଫୋନରେ କଥା ହଉଥିଲା ମୁଁ ଟିକେ ସାଇଡରୁ ଏମିତି କହିଦେଲି ଯେ ପିଲାଟା ଚିଡି ଗଲା କହିଲା କିଏ ସତୀ ଦେଖେଇ ହଉଛି ଏମିତି କହିଲା। ଅନେକଲା ଜଣେ ଦିଦି କହୁଛନ୍ତି ଆଉ ପିଲାଟା ଟେମ୍ପରି ହେଇଗଲା। ରିଲେସନ ରଖିବା କଥା ନାହିଁ ଏମିତି ଆଗରୁ ଯାହା ନ ଲାଗୁଛି। ନିଜେ ହଇରାଣ ନା। ତମର ଇଚ୍ଛା ହୁଏନି? କେବେ? ତାଙ୍କର ଅଭ୍ୟାସ ହେଇଗଲା ଆମର ଇଚ୍ଛା ହଉଛି ଟୋଟାଲ କରୁନି ବୋଲି ଇଚ୍ଛା ଅଭ୍ୟାସ କରିବା ତାହେଲେ। ନାଇଁ ଏକାଥରେ ଅଭ୍ୟାସ କରିବା। ଏକାଥରେ କେତେ କରିବ? ବର୍ଷ ସାରା ଜନ୍ମ ପଡିଛି ଯେତେ କରିବ। ଜନ୍ମ ପଡିଛି କହିଲେ କେତେ କରିବ ଯେ ଜନ୍ମ ପଡିଛି ଯେତେ କରିବା କଥା କରିବା। ଭିଡିଓ ଦେଖିଲେ ଗୋଟେ ଅବାଗିଆ ଟାଇପ ର ଲାଗେ ନା। ପାଣି ବାହାରି ଆସିବ। ମୁଁ ଯୋଉ ତମକୁ କହିନଥିଲି ଫାଷ୍ଟ ଯୋଉ କଥା ହେଲା ସେଇ ଯୋଉ ଅପରାହ୍ନରେ ଯୋଉଟାକ ଗୋଟେ ରିଆକ୍ସନ ହୁଏ। ଆଉ ସେ ପାଣି ପାଇ ପଳେଇଲେ ବି ଆଖି ପୁରା ଖାଲ କରିଦବ ପୁରା। ମୁହଁରେ ଖାଲି ଉଠିଗଲା ଦେଖିଲି ତାପରେ ନାଇଁରେ ଏଡିକି ହେଇଗଲା ମୋର। ଦେଖିଲା ମାନେ ବାହାରେ ନା କି? ପାଣି ସାଙ୍ଗେ ଦେଖିଲେ ସାଙ୍ଗେ ବାହାରି। ସାଙ୍ଗେ ନାହିଁ କିଛି ସମୟ ପରେ ଆଉ। କଣ ଗୁରେ ଏମିତି ଯେ କଣ କହିଲେ କଣ ଗୁରେ ଏମିତି ବୁଝି ପାରୁନି। ବାହାରୁଛି ମାଇଣ୍ଡ ସହିତ ତାର ଲିଙ୍କ ରହୁଛି ଆଉ। ମୁତୁଛୁ ଆମେ ଯେ ବାହାରୁନୁ ଏକ ବାହାରୁନୁ ହେରା ପାଣିରେ କୁଆଡେ ରହିଯାଉଛି ପଳେଇ ବାହାରିବ କଥାଟା ସେଇଆ କହୁଛି। ଯୋଉ ଗୋଟେ ଧଳା ଧଳା ଆସୁନି ହାରି ଯୋଉ ବାହାରକୁ ସେଟା ଅଧିକରୁ ଅଧିକ ଯଦି ମାନେ ମାଇଣ୍ଡ ଥିବ ପୁଅ ଝିଅ ସେଟା ସେଇ ସମୟରେ ବାହାରିବ। ନର୍ମାଲି ଏମିତି କଲେ ବାହାରିବ। ଖାଲି ଏଇ ଜଳୀୟ ଅଂଶଟା ଆସିବ ଖାଲି ବାସୁଛି। ଭାବିଲା ବେଳେ ସେଇଟା ଆସେ ନା ପାଣି ଟାଇପ ର ଆସିବ।